ଦେଖନ୍ତୁ ଏହି ଘରର କାନ୍ଥକୁ। ଆପଣମାନେ ଏହି ଦୃଶ୍ୟକୁ ଦେଖି ଭାବୁଥିବେ ଭୂମିକମ୍ପ ଦ୍ୱାରା କାନ୍ଥରେ ଫାଟ ସୃଷ୍ଟି ହୋଇଛି ବୋଲି, କିନ୍ତୁ ଯଦି ଭାବୁଛନ୍ତି ତାହେଲେ ଆପଣମାନେ ଭୁଲ ଭାବୁଛନ୍ତି। କୁଆରୀରେ ପଥର ବ୍ଲାଷ୍ଟିଂ ଦ୍ୱାରା ଏହି ଘରଗୁଡ଼ିକର ଫାଟ ସୃଷ୍ଟି ହୋଇଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। କେବଳ ଘରେ ଫାଟ ସୃଷ୍ଟି ହେଉଛି ତାହା ନୁହେଁ, ଚାଷ ମଧ୍ୟ ନଷ୍ଟ ହେଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ସିଉନିଗୁଡ଼ା ଗ୍ରାମର ରାଣୀଗୁଡ଼ାରେ। 7-8 ବର୍ଷ ହେଇଗଲାଣି କ୍ରସର ଚାଲିକିନା, ଆଉ କୁଆରୀରେ ପଥର ବେଶୀ ଫୁଟା ହେଉଛି। ଅଲ୍ ବି 50-60 ଫୁଟର ଅଲ୍ ମାରୁଛନ୍ତି, ଗାଁ ପାଖରେ ବି ଯାଇପାରୁଛି ପଥର ଯାକ। ଆରେ ପିଲାମାନେ ଯିବା ଆସିବାରେ ବି ଅସୁବିଧା ହେଉଛି। ବଡ଼ ବଡ଼ ଗାଡ଼ି ଯାକ 25-20 ଟନ୍ ଗାଡ଼ି ଯାକ ଚାଲୁଛି ଦୋଳି ମାଟି କିନା। ସରକାରଟା ଖୋଇଲେ ମିଶା ତ ସେ ବୁଝୁ ନାହିଁ, ସରକାର ବୁଝୁ ନାହିଁ, କେତେ ଗାଲି କରିବୁ କେତେ କହିବୁ, ଆମର କଥା ନା ବୁଝେ ସରକାର। ପଥର କୁଆରୀ କରିକରି ଘର ଗୁଡ଼ିଏ ଆମ ସବୁ ପାଟି ଗଲାନି, କେନାଲ ପାଣି ଆସୁନି, ହେଲେ ବହୁତ ସମସ୍ୟା ଅଛି। ବହୁତ ବରଷ ହେଲାନି ଖରିଥିଲୁ, ଆଗେ କିଏ ଶୁଣିଲେ ନାହିଁ। କୁଆରୀରେ ପଥର ବ୍ଲାଷ୍ଟିଂ ପାଇଁ ଗ୍ରାମବାସୀଙ୍କ ଘରଗୁଡ଼ିକରେ ଫାଟ ସୃଷ୍ଟି ହୋଇଛି ଏବଂ ଚାଷ ଜମିକୁ ପାଣି ଆସୁନି, ତାହା ସହିତ ଚାଷ ମଧ୍ୟ ନଷ୍ଟ ହେଉଛି। ଏନେଇ ଅଭିଯୋଗ କରିଛନ୍ତି ସିଉନିଗୁଡ଼ାବାସୀ। ବହୁତ ବର୍ଷ ହେଲା କୁନ୍ଦ୍ରା ବ୍ଲକର ରାଣୀଗୁଡ଼ା ଗ୍ରାମରେ ଏହି କୁଆରୀ ପଥର ବ୍ଲାଷ୍ଟିଂ ଚାଲିଛି, ଯାହାଦ୍ୱାରା ସିଉନିଗୁଡ଼ାବାସୀଙ୍କୁ କ୍ଷୟକ୍ଷତି ସହିବାକୁ ପଡ଼ୁଛି। ନିରୀହ ଗ୍ରାମବାସୀ ଆଉ କରିବେ ବା କ'ଣ? ପ୍ରଶାସନ ନିକଟରେ ବହୁବାର ସମସ୍ୟା ଜଣାଇଛନ୍ତି, କିନ୍ତୁ ସୁଫଳ ନ ମିଳିପାରୁ ଶେଷରେ ବ୍ଲାଷ୍ଟିଂକୁ ବନ୍ଦ କରିବାକୁ ଗ୍ରାମବାସୀ ମିଳିମିଶି ଅଣ୍ଟା ଭିଡ଼ିଛନ୍ତି। ଆମର ପନା କୁଆଁରେ ଆଇଲା ଦିନେ ଆମର ଘର କୁଡ଼ିଆ ସବୁ ଅଧର ବସ ନେଇକରି ବାଙ୍ଗତୁଡ଼ି ସବୁ ହେଇଗଲାନି। ତାପରେ ନାଇକି ଆମେ ସରକାର ଲଗେ ଗଲେ ସରକାର ବୁଝୁ ନାହିଁ, ସେ ତ ଦେଇଦେଲେ ଆସୁନ ପନା କୁଆଁରୀ। ସେ ପନା କୁଆଁରୀ ବାଲା କହିଲେ ନାହିଁକି ସେ କାକୁ କାକୁ ମୁଇଁ ଏମିତି କରିଲି ସେମିତି କରିଲି, ମୁଇଁ କିଛି ବନ୍ଦ କରିବି ବୋଲିକିରି ସେ ବୋଲସି। ଆମର କାରଣ ହେଲା କି ଆମର ଗୋଦାନ ଅଛି, ତାକୁ ବନ୍ଦ କରିବାର ଅଛି, ବନ୍ଦ କରିବାର ଅଛି। ପ୍ଲସ୍ ଇଏ କେନାଲ ପାଣିଟା ଯେଉଁ ଆସୁଛି, କେନାଲ ପାଣି ପାଣି ବାହାରି ଯାଉଛି ବୋଲି ତାଙ୍କୁ ଅଟକାଇ ଦେଉଛନ୍ତି, ଯେମିତିକି ଆମେ ପାଣି ନ ଆଇବାରୁ ଆମେ ଗାଁବାଲା ସମସ୍ୟା ଅସୁବିଧା ହେଉଛି। କାହିଁକି ବୋଲେ ଚାଷ ହେଉନାହିଁ, ଗୋଟେ ଖରାପ ହେଉଛି, ଆମର କେନାଲ ପାଣି ଖରାପ ହେଉନାହିଁ। କାହିଁକି ବୋଲେ ଯଦି କେନାଲ ପାଣି ଖରାପ ହେବ ଯଦି ବୋଲେ ତା ଆମର ଅଟକାଇ ଦେଉଛନ୍ତି, ସେଠି ପାଣି ଆସୁନାହିଁ ଟୋଟାଲ କେନାଲରେ। ସେ ସମସ୍ୟା ଧରିକି କେତେଥର ଆମେ ଯାଇଥିଲୁ ବି ଡ଼ି ଓ ପାଖେ, ମନା କଲେ ତହସିଲ ପାଖେ ଯାଇଥିଲୁ, ହେଲା ନାହିଁ। ତାପରେ କଲେକ୍ଟର ପାଖେ ମଧ୍ୟ, ସବୁ କଲେକ୍ଟର ପାଖେ ମଧ୍ୟ ଯାଇଥିଲୁ, କିଛି ହେଇପାରିଲା ନାହିଁ। ବହୁତ ସମସ୍ୟା, ପଥର ଫୁଟିଲା ବେଳକୁ ଗାଁ ଭିତରେ ଯାଇକି ଘର ଉପରେ ପଡ଼ିଛି, କାର ଟିଣ ଭାଙ୍ଗିଛି, କାର ଚାଳ ଘରରେ ପଶି ଯାଇଛି ଭିତରେ। ଦେଖିବାକୁ ବାକି ରହିଲା ଗ୍ରାମବାସୀଙ୍କ ଦାବିକୁ ନଜରରେ ରଖି କୁଆରୀରେ ପଥର ବ୍ଲାଷ୍ଟିଂ ବନ୍ଦ କେବେ ହେବ। କୋରାପୁଟ କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।